ଗୋଟେ ଟେଷ୍ଟ ପୋଲିସ ଅଫିସର ଯେଉଁମାନେ ଏଇଭଳି ଗୋଟେ ସେନ୍ସିଟିଭ କେସ୍ରେ ଇନଭଲ୍ଭମେଣ୍ଟ ରହୁଛି ବା ଇନଭେଷ୍ଟିଗେସନ୍ରେ ରହୁଛନ୍ତି ବା ଆପଏଣ୍ଟମେଣ୍ଟ ସମୟରେ ଏମାନଙ୍କର ବି ନନ୍ କରପ୍ଟ ମାଇଣ୍ଡସେଟ୍ ଅଛି କି ନାହିଁ ତାକୁ ଗୋଟେ ଟେଷ୍ଟ ନେଇକି ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବା ଦରକାର ଏବଂ ଦ୍ୱିତୀୟ କଥା ହେଉଛି ଦେ ସୁଡ୍ ବି ଫ୍ରି ଫ୍ରମ୍ ପଲିଟିକାଲ ପ୍ରେସର ତାଙ୍କୁ ପଲିଟିକାଲ ପ୍ରେସରରୁ ଅଲଗା ରଖିବା ଦରକାର ଅଛି ତୃତୀୟ କଥା ହେଉଛି ଯେ ଇନଭେଷ୍ଟିଗେସନ୍ ଟିମ୍ ତାର ପ୍ରପର୍ ଇନଭେଷ୍ଟିଗେସନ୍ କଲା ପରେ ଆଉ କେତେଟା ଆଇନ ମଧ୍ୟ ଅଛି ଯେଉଁଟା ହିଣ୍ଡ୍ରାନ୍ସ ହେଉଛି ଇନଭେଷ୍ଟିଗେସନ୍ ଭିତରେ ଯେମିତି 161 ଷ୍ଟେଟମେଣ୍ଟରେ କୌଣସି ଷ୍ଟେଟମେଣ୍ଟ ଦେଉଥିବା ଲୋକର ଦସ୍ତଖତ ଦରକାର ନାହିଁ ତା ପଛରେ ପୋଲିସ ଖାଲି ଲେଖିଦେବ ଯେ ଫଲାନା ଲୋକର ଏଇଟା ଷ୍ଟେଟମେଣ୍ଟ ତାଦ୍ୱାରା କ'ଣ ହେଉଛି ପୋଲିସ ସୁଯୋଗ ପାଉଛି କରପ୍ଟ ସିଷ୍ଟମକୁ ଆଡପ୍ଟ କରିବା ପାଇଁ ଏବଂ ତାର ଷ୍ଟେଟମେଣ୍ଟ ନ ନେଇକି ମଧ୍ୟ 10 ଲୋକର ଷ୍ଟେଟମେଣ୍ଟ ଲେଖିକିରି ସେ କୋର୍ଟକୁ ପଠାଇ ଦିଏ ଯେତେବେଳେ ଜେରା ହୁଏ ଯେତେବେଳେ ସେଠି ମାନେ ଟ୍ରାଏଲ ଚାଲେ ସେତେବେଳେ ସେ ଯେଉଁ ୱିଟନେସ୍ ଗୁଡ଼ାକ ଫଲ୍ସ ହେଇଯାଏ ବେଳେବେଳେ ଏବଂ ସେମାନେ ଜାଣିବି ନଥାନ୍ତି କ'ଣ ସେମାନେ ଲେଖିଛନ୍ତି ପୋଲିସର ଇଏରେ ମାନେ 161ରେ ତେଣୁ ସେଟା ଗୋଟେ ବହୁତ ବଡ଼ ଫଲ୍ଟ ଅଛି ଯେଉଁଟା ଲରେ ବା ଆଇନରେ କରେକ୍ସନ୍ ହେବା ଦରକାର 120 ଡେଜ୍ ଭିତରେ ଯେଉଁ ଚାର୍ଜସିଟ୍ ନଦେଲେ ପୋଲିସ ଯେଉଁ ଅଟୋମେଟିକ୍ ବେଲ୍ ପାଇଯିବାର ଯେଉଁ ପ୍ରଥା ଅଛି ସେଟାକୁ ମଧ୍ୟ ରଦ୍ଦ କରାଯିବା ଦରକାର ଏମିତି ଅନେକ ଗୁଡ଼ିଏ କଥା ଯେଉଁଟା ପ୍ରୋସିଜିଓରରେ ଲାକୁରାଜ ଅଛି ଯେଉଁଟା ବ୍ରିଟିଶ ସମୟରୁ ଚାଲି ଆସିଛି ସେଗୁଡ଼ିକ ମଧ୍ୟ ମାନେ ସେଟା ଗୋଟେ କରେକ୍ଟେଡ୍ ହେବା ଦରକାର ଯେଉଁଟା ରାଜ୍ୟ ସରକାର ଗୋଟେ ଟିମ୍ ଗଠନ କରିକି ନିଶ୍ଚିତ ଏଇସବୁ କଥାକୁ ଯେପର୍ଯ୍ୟନ୍ତ ସେମାନେ ପ୍ରପର୍ଲି ଆମେଣ୍ଡମେଣ୍ଟ ନ କରିବେ ଲରେ ସେ ପର୍ଯ୍ୟନ୍ତ ଏମିତି ଅବସ୍ଥା ସୃଷ୍ଟି ହେଉଥିବ ଏବଂ ପ୍ରପର୍ ଇନଭେଷ୍ଟିଗେସନ୍ ହେଇପାରିବ ନାହିଁ।